ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ରବିବାର, ସେଥିପାଇଁ ମୁଁ ଅଫିସ୍ ଆଜି ଯିବିନି। ଆଉ ଆଜି ଦିନଟା ମୁଁ କେମିତି କ'ଣ କଟଉଛି, ସେଥିପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ଭିଡ଼ିଓ। ଆରେ, ଗେଟ୍ରେ ତାଲା ପଡ଼ିଛି। ମଉସା ବୋଧେ ଆଜି ଫିଟେଇ ନାହାନ୍ତି। ଶୀତୁଆ ଶୀତୁଆ ସକାଳରେ ଚାଲିବାର ମଜା କିଛି ଅଲଗା। ମୋତେ ଲାଗୁଛି କାହିଁକି ସନ୍ତୋଷ ଭାଇ ବୋଧେ ଦୋକାନ ଖୋଲିନାହାନ୍ତି। ହଁ, ଦୋକାନ ଖୋଲା ଅଛି। ଦେଖିବା କେତେ ଲାଇନ୍ ଲାଗିଛି କି ନାହିଁ। ବନ୍ଧୁଗଣ, ଚୁଟି କାଟିକି ମୁଁ ଯାଉଛି ଏବେ ମାଛ ମାର୍କେଟ। ଏ ବାଟରେ ଗୋଟେ ଗାତ ଖୋଳା ହେଉଛି। ଭାଇନା, ରୋହିଟା କେତେ ଟଙ୍କା? ଦେଖିପାରୁଥିବେ, ଭଳିକି ଭଳି ମାଛ ସବୁ ଥୁଆ ହେଇଛି। ମାଛର ରେଟ୍ ଠିକ୍ଠାକ୍ ଥିଲା, କିନ୍ତୁ ଆଜି ଟିକେ ଶୀତ ବୋଲି ପାଗ, ଲୋକ ଟିକେ କମ୍ ଥିଲେ ମାର୍କେଟରେ ବୋଧେ। ଭୁବନେଶ୍ୱରର ଅଧା ଲୋକ ଏବେ ଉଠି ନଥିବେ। ମୁଁ ଯାଇକି ଚୁଟି କାଟି ମାଛ ଧରିକି ନେଇ ପଳେଇ ଆସିଲିଣି। ବାକି ରୁମ୍ରେ ପହଞ୍ଚି ଆହୁରି ବି ପୁଳିଆ ଖଣ୍ଡେ କାମ ଅଛି, ସାରିକି ରୋଷେଇବାସରେ ଲାଗିବା। ଶୋଇକି ଉଠି ସଙ୍ଗେ ସଙ୍ଗେ ପଳେଇଥିଲି ସକାଳୁ ସକାଳୁ ଚୁଟି କାଟିବା ପାଇଁ, କାରଣ ଲାଇନ୍ ଲାଗି ଯାଉଛନ୍ତି ସେଠି ସେଲୁନରେ। ମୁଁ ଆସିକି ଏବେ ବିଛଣାଟା ଉଠା ଉଠି କରିଦେଇ ଲାଗି ପଡ଼ିବା ଡ୍ରେସ୍ ସଫା କରିବାରେ, କାରଣ ଆଜି ରବିବାର ଯେହେତୁ ଡ୍ରେସ୍ ବି ମୋତେ ସଫା କରିବାକୁ ପଡ଼ିବ। କାରଣ ଆଜି ଯଦି ଡ୍ରେସ୍ ସଫା ନ କରୁଛି, ପୁଣି ମୋତେ ସୋମବାର ଦିନ ସେଇ ଝାଳ ଡ୍ରେସ୍ ହିଁ ପିନ୍ଧିବାକୁ ପଡ଼ିବ। ସେଥିଲାଗି ଆଗରୁ ହୁସିଆର ଡ୍ରେସ୍ଟା ସଫା କରିଦେବା ଆଜି। ଆଉ ମୁଁ ଏଇଠି ଅଳିଆ ସବୁ ରଖିଦିଏ, ଏକାଥରେ ତାକୁ ତୋଳିକି ବାହାରେ ନେଇକି ଅଳିଆ ବାଲା ଗାଡ଼ିକୁ ଆମେ ଦେଇଦେଉ। ମାନସ ବି ଏୟା କରେ, ମୁଁ ବି ଏୟା କରେ। ଡେଲି ଡେଲି କିଏ ନେଇ ଅଳିଆ ପକେଇବ? ତେଣୁକରି ଥରକରେ ଏକାଥରେ 2-3 ଦିନ ହେଇଗଲା ପରେ ଆମେ ସବୁ ଅଳିଆ ତକ ଗୋଟେଇକି ନେଇ ଅଳିଆ ବାଲା ଗାଡ଼ିକୁ ଦେଉ। ହଷ୍ଟେଲରେ ରହିଲା ପରେ, ଭୁବନେଶ୍ୱରରେ ଆସିଲା ପରଠୁ, ଯେବେଠୁ ମୁଁ ହଷ୍ଟେଲରେ ରହିଛି, ସେବେଠୁ ମ୍ୟାକ୍ସିମମ୍ ଟାଇମ୍ ବାହାରେ ହିଁ ଖିଆ ହେଇଛି। କିନ୍ତୁ ଆଜି ରବିବାର। ରବିବାର ଆଜି ଆମେ ରୁମ୍ରେ ପ୍ରସ୍ତୁତ କରିବା ଖାଇବା। ରୁମ୍ରେ ହାଲକା କ'ଣ ଟିକେ ଟିଫିନ୍ ତିଆରି କରି ଖାଇଦେବା। ତାପରେ ଦେଖିବା, ପ୍ୟାଣ୍ଟ ସାର୍ଟ ସଫା କରିବାର ବି ଅଛି। ଚାଲନ୍ତୁ, ଆମେ ଯିବା ଆମ କିଚେନ୍। ଆଜି କିଚେନ୍ରେ ଆମର ସୁଜି ଅଛି, ବାଦାମ ଅଛି, ତ ମୁଁ ଭାବୁଛି ଉପମା ବନେଇଦେବା। ଏଠି କଢ଼େଇଟା ବସିଗଲା। ଉପମାର ପ୍ରଥମ ପ୍ରୋସେସ୍ ହେଉଛି କି ସୁଜିଟା ଆମେ ଆଗେ ଭାଜିବା। ସୁଜିଟା ଭାଜି ସାରିଲା ପରେ ତାପରେ ଉପମା କରାଯିବ। ଆଗେ ଟିକେ ସୁଜି ଭାଜିଦେବା। ଫୁଟଣ ଟିକେ ଫୁଟି ସାରିଲା ପରେ ଆମେ ଟିକେ ପିଆଜ ପକାଇଦେବା। ବନ୍ଧୁଗଣ, ଯେଉଁଟା ଆମେ ମାଛ ନେଇକି ଆସିଥିଲେ ମାର୍କେଟରୁ, ସେଟା ଆମର ପିଆଜ ଜରିଲା ଭିତରେ ଆମେ ତାକୁ ଧୋଇଦେବା। ଏଇଠି ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେବା। ମାଛଟା ବେଶୀ ସମୟ ରହିଲେ ଖରାପ ହେଇଯାଏ। ତେଣୁକରି ଆମେ ତାକୁ ଭଲସେ ସଫା କରିକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେବା। ମାଛ ମୁଁ ଯେଉଁ 250 ମାଛ ନେଇକି ଆସିଥିଲି, 250 ମାଛରେ ପାଞ୍ଚ ପିସ୍ ଉଠିଛି, ଠିକ୍ଠାକ୍ ମିଡ଼ିୟମ୍ ସାଇଜ୍ର ପିସ୍। ତାକୁ ଦେଖିବା ଆଜି କ'ଣ ଇଚ୍ଛା ହେଉଛି ଖାଇବାକୁ। ବର୍ତ୍ତମାନ ତ ମାଛ ତ ମୁଁ ନେଇ ଆସିଛି, ମାଛ ହିଁ କରାହେବ। ଲୁଣ ହଳଦୀ ପକେଇ ମାଛ ଗୋଳେଇକି ରଖିଦେଲେ ମାଛ ଖରାପ ହେବନି ବୋଲି ଏଇଟା ହେଉଛି ଟ୍ରାଏଡ଼୍ ଆଣ୍ଡ ଟେଷ୍ଟେଡ଼୍ ମେଥଡ଼, ଯେଉଁଟା ମୁଁ ଛୋଟବେଳୁ ଆମ ଘରୁ ଦେଖି ଆସିଛି। ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ। ଏଇଟା ମୁଁ ଆଗରୁ ଦେଖିଥିଲି। ଏବେ ସେଟାକୁ ଫଲୋ କରୁଛୁ। ବର୍ତ୍ତମାନ ଆମର ଉପମା ପୁରା ରେଡ଼ି। ବର୍ତ୍ତମାନ ଆମେ ୟାକୁ ଭକ୍ଷଣ କରିଦେବା, ତାପରେ ଆଉ ବାକି ତକ କାମ କରିବା। ସକାଳୁ ସକାଳୁ ଟିକେ ଭୋଜନ ନ କଲେ ନ ହୁଏ। ଆଜିର ଭୋଜନରେ ସକାଳର ଉପମା, ନିଜ ହାତ ତିଆରି, ନିଜେ ଖାଇକି ଦେଖିବା ଟେଷ୍ଟ କ'ଣ ହେଇଛି। ଖାଇବା ଯୋଗ୍ୟ, ଆରାମରେ ଖାଇ ହେଇଯିବ। ଏମିତି ଟୋଟାଲ୍ ଟେଷ୍ଟ ଲାଗୁନି, କିନ୍ତୁ ଭଲ ବି ଲାଗୁନି। ଘର ଖାଇବା ଅଲଗା, ଏଠି ନିଜେ ରୋଷେଇ କରି ଖାଇବା ଅଲଗା। ଚଳିବ, ପେଟ ପୁରିବ, ପାଟିକି ଅସ୍ୱାଦ ଲାଗୁନି, ଠିକ୍ ଠାକ୍ ଲାଗିଯାଉଛି। ଭାଇ, କି ପାଗ ଆଜି! ଖରାର ନାମ ନିଶାନ ଦେଖାଯାଉନି। ଏଇଟା ସେ ରସି, ସେଦିନ ମାନସ, ମୁଁ, ବିଶ୍ୱ ଭାଇ ଯେଉଁଟା ରାତିରେ ବାନ୍ଧୁଥିଲୁ, ଭଲ କରି ବାନ୍ଧି ଦେଇଛୁ। ଯେତେ ଶୁଖା ହେଉଛି ଶୁଖା ହଉ, ଆଉ ଜାଗା ସର୍ଟକଟ୍ ହେବାର ଚାନ୍ସ ନାହିଁ। ଯିବା ଏବେ ଆମ ଡ୍ରେସ୍ ସଫା କରିବା। ପାଗ ତାର ଯେମିତି ହେଉଛି ହଉ, ଡ୍ରେସ୍ ତାର ଶୁଖିବା ଦରକାର, ନହେଲେ ଫ୍ୟାନ୍ରେ ପଡ଼ିବ। ଆଉ ବର୍ତ୍ତମାନ ମୋର ସବୁ ପ୍ୟାଣ୍ଟ ସାର୍ଟ ସଫାସଫି ସରିଯାଇଛି। ଆଉ ଏବେ ଆଉ ଯେଉଁ ଅଳ୍ପ କିଛି କାମ ରହିଲା, ତାକୁ ସାରିକି ଆମେ ରୋଷେଇବାସରେ ଲାଗି ପଡ଼ିବା, ଯେମିତି ଗାଧୁଆ ପାଧୁଆ କରିବା, ଠାକୁର ପୂଜା କରିବା। ପାଗଟା ଆଜି ବଢ଼ିଆ ହେଇଛି, ଖାଲି ଖାଇବ, ପିଇବ, ଶୋଇବ। ଯାହା ସଣ୍ଡେ ପଡ଼ିଛି, ଏମିତି 2-3 ଦିନ ହେଲାଣି ଏମିତି ପାଗ ହେଉଛି, କିନ୍ତୁ ଆଜି ଠିକ୍ଠାକ୍ ହିଁ ହେଇଯାଇଛି। सदा सवित्रमण्डल मध्यवर्ती नारायण सरसिजा। ମୁଁ ଗାଧେଇ ପାଧେଇକି ଏବେ ପୁରା ଚିକ୍ ଚିକ୍ ହେଇଯାଇଛି। ଏବେ ଲାଗି ପଡ଼ିବା ରୋଷେଇରେ, କାରଣ ଖାଇବା ପାଇଁ ବି କିଛି ଆମକୁ ରାନ୍ଧିବାକୁ ପଡ଼ିବ। ନ ରାନ୍ଧିଲେ କିଛି ଖାଇବାକୁ ମିଳିବନି। ତେଣୁକରି ମୁଁ ଏବେ ଆସିଯାଇଛି ଏଠି, ମସଲା ମସଲି କଟାକଟି ହେବ। ତାପରେ ମାଛ ତ ଆଗରୁ ଧୋଇ ଦେଇଥିଲି, ମାଛ ଧୋଇ ଦେଇଥିଲି। ଏବେ ମାଛକୁ ଭଲସେ ଭାଜିବା। ଏଟା ଭଲସେ ତାତିଗଲେ ଆମେ ମାଛ ଛାଣିବା। ଅଳ୍ପ ଟିକେ ତେଲ ଦେଇଛି, ହେଲ୍ଥ କନସିୟସ୍। ଏଠି ପିଆଜ କଟା ସରିଗଲାଣି, ତାପରେ ଟମାଟୋ କାଟିବା। ଏଟା ଡାଲି ମୁଁ ସିଝେଇ ଥୋଇ ଦେଇଛି, ଆଜି ମୁଗ ଡାଲି କରିବା। ଏଇଟା ଅଦା ରସୁଣ ଛେଚା ଚାଲିଛି। ଏଠି ମାଛ ଭଜା ହେଉଛି। ମାଛ ଟିକେ କଡ଼ା କରି ଭାଜିଦେଲେ ରାତିକି ବି ରଖିବା। ମାଛ ଭାଜି ହେଇଗଲା ପରେ ସେଇ ତେଲରେ ହିଁ ମୁଁ ଭାବିଛି ମାଛ ତରକାରୀ କରିଦେବି। ସର୍ଟକଟ୍ ଉପାୟ ରୋଷେଇ କରିବାର। ଏଇଟା ପଡ଼ିଲା ପିଆଜ। ଡାଇରେକ୍ଟ ପିଆଜ ଉପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା କଲର୍ ପାଇଁ। କଲର୍ ଭଲ ପଳେଇ ଆସିବ। କାଶ୍ମୀର ଲଙ୍କା ଗୁଣ୍ଡର କୌଣସି ଆବଶ୍ୟକତା ନାହିଁ। ମୁଁ ସବୁବେଳେ ରୋଷେଇ କଲାବେଳେ ତାର ଉପରେ। ହଁ, ଏଇଠି ଦେଖିପାରୁଥିବେ, ପ୍ରବୀର ଭାଇ ଚାଉଳ ମାପିକି ନେଉଛନ୍ତି। ବେଶୀ ଲଙ୍କା ଗୁଣ୍ଡ ପଡ଼ିଗଲେ ରାଗ ହେଇଯିବ, ଆଉ ଖାଇ ହେବ ନା। ଏଇଥିରେ ହିଁ ପରଫେକ୍ଟ କଲର୍ ଉଠିକି ପଳେଇ ଆସିବ। କୌଣସି କଲର୍ ଗୁଣ୍ଡ ଦରକାର ହିଁ ନାହିଁ। ସେ ତେଲରେ ସବୁବେଳେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିଶେଇକି ପକାଇଦେଲେ କଲର୍ ପୁରା ବଢ଼ିଆ ପଳେଇ ଆସିବ। ପିଆଜ ଭଲସେ ଜରିଗଲାଣି। ଆମେ ଏଥିରେ ଏବେ ପକାଇଦେବା ଟିକେ ଅଦା ରସୁଣ ଛେଚା। ଏଠି ଛେଚା ହେଇକି ବି ଅଛି ଅଲରେଡ଼ି, ପକାଇଦେବା ତାକୁ। ଅଦା ରସୁଣ ପେଷ୍ଟ ଆମର ପଡ଼ିସାରିଛି, ସେଇଥିରେ ହିଁ ଟମାଟୋ ଦେଇଦେବା। ଟମାଟୋ ଦେଇକି ଭଲସେ ମସଲାଟାକୁ କଷେଇବା। ବର୍ତ୍ତମାନ ମସଲା ଭଲସେ କଷି ହେଇଗଲାଣି। ଏବେ ପାଣି ଦେଇକି ମାଛ ଛାଡ଼ିଦେବା। ଏଠି ଆମର ମାଛ ଫ୍ରାଏ ପ୍ରସ୍ତୁତ ହୋଇଯାଇଛି। ଟିକେ ପାଣି ଅଛି, ସେ ମାଛ ଆପେ ଆପେ ଖାଇଦେବ। ତାପରେ ଆମେ ଟିକେ ପକାଇଦେବା ଧନିଆ ପତ୍ର। ଡାଲି ଛୁଙ୍କା ପାଇଁ ଲଙ୍କା ଆଉ ଫୁଟଣ ତେଲରେ ପକାଇଦେବା। ଭଲସେ ଫୁଟିଗଲା ପରେ ଆମେ ପିଆଜ ଦେବା। ପିଆଜ ଭଲସେ ଜାରି ହେଇଗଲା ପରେ ଆମେ ଡାଲି ପକାଇବା। ମୁଁ ଦିନକୁ ଥରେ ହିଁ ରୋଷେଇ କରେ, କାରଣ ମୁଁ ସକାଳୁ ତ ଅଫିସ୍ ପଳାଏ ଆଉ ସେକେଣ୍ଡରେ ଆସିଲେ ଲେଟ୍ ହେଇଯାଇଥିବ, ରାତିରେ ଆଉ ରୋଷେଇ କରିବାକୁ ଇଚ୍ଛା ହୁଏ ନା। ସେଥିଲାଗି ମୁଁ ଦିନକୁ ଥରେ ରୋଷେଇ କରେ। କିନ୍ତୁ ଆଜି ସଣ୍ଡେ, 2 ଟାଇମ୍ ରୋଷେଇ କରିହେବ, କିନ୍ତୁ ରୋଷେଇରେ ଟାଇମ୍ ୱେଷ୍ଟ ନ କରିକି ଥରେ ରୋଷେଇ କରିଦେଲେ ରାତିକି ପଢ଼ାପଢ଼ି କରିବା କି କେଉଁଠି ଆଖପାଖ ଏରିଆକୁ ଟିକେ ବୁଲି ଯାଇହେବ। ସେଥିଲାଗି ମୁଁ ଦିନକୁ ଥରେ ହିଁ ରୋଷେଇ କରେ। ଶୀତ ଦିନ କ'ଣ, ଖରା ଦିନ କ'ଣ, ସବୁବେଳେ ମୁଁ ଦିନକୁ ଥରେ ହିଁ ରୋଷେଇ କରେ ଆଉ ସେଇଟା 2 ଟାଇମ୍ ହିଁ। ଆଜି ଭାତ, ଡାଲି ଆଉ ମାଛ ଫ୍ରାଏ କରିଛି ମୁଁ। ତ ଦେଖିବା ଟେଷ୍ଟ କ'ଣ ହେଉଛି। ଭଲରେ ହେଇଛି ଅବଶ୍ୟ, ମୋତେ କନଫିଡେନ୍ସ ଅଛି ମୋ ନିଜ ରୋଷେଇ ଉପରେ। କିଚେନଟା ଟିକେ ସଫାସୁତୁରା ରହିଲେ ଭଲ ଲାଗିବ। ଅବିନାଶ ଭାଇ ଯେତେବେଳେ ଆମର ରହୁଥିଲେ ଏଇଠି, ଏବେ ବି ରହୁଛନ୍ତି, କିନ୍ତୁ ଯେହେତୁ ସେ ଯାଜପୁରରେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଯାଇଛନ୍ତି, ଏବେ ଆମ ପାଖରେ ନାହାନ୍ତି। କିନ୍ତୁ ଅବିନାଶ ଭାଇ ସବୁବେଳେ ଚିକଣ ଚାକଣ କରିକି ରଖନ୍ତି କିଚେନ। ଏବେ ଅବିନାଶ ଭାଇ ନାହାନ୍ତି ବୋଲି ଟିକେ ଅସନା ହେଇଯାଉଛି, କିନ୍ତୁ ଫିର୍ ବି ମୁଁ ଚେଷ୍ଟା କରୁଛି ତାକୁ ଟିକେ ସଫାସଫି କରି ରଖିବାକୁ। ରୋଷେଇ ସରିଲା ପରେ ଆମର ଏଠି ଉପରେ ଟିକେ ପୋଛାପୋଛି ମାରିଦେବା। ପୋଛାପୋଛି ମାରିଦେଲେ ସଫା ଜିନିଷ ଦେଖିବାକୁ ଭଲ ଲାଗେ। ସଫାସୁତୁରା ଲାଗିଲେ ଟିକେ ଚଳିବା ପାଇଁ ଭଲ ଲାଗିବ, ରୋଷେଇ କରିବା ପାଇଁ ଭଲ ଲାଗିବ। ମ୍ୟାକ୍ସିମମ୍ କିଚେନ୍, ବ୍ୟାଚଲର୍ସ କିଚେନ୍ ତ ଏଇଟା ହେଲେ ଟିକେ ଅସନା ହେଇଯାଉଛି, କିନ୍ତୁ ଆମେ ମାନସର ମୋର ଯଥାସମ୍ଭବ ଚେଷ୍ଟା କରୁଛୁ କି ସଫା କରିବା ପାଇଁ। ରୋଷେଇବାସ ସାରି ମୁଁ ଟିକେ ଲାଗି ପଡ଼ିଥିଲି ପଢ଼ାପଢ଼ିରେ। ବହୁତ ଦିନ ହେଲାଣି ମୁଁ ବହି ଫହି ପଢ଼ାପଢ଼ି କରିନି, ତ ଆଜି ଟିକେ ପଢ଼ାପଢ଼ିରେ ଲାଗି ପଡ଼ିଥିଲି। ଟିକେ ପଢ଼ି ଦେଇକି ତାପରେ ଯିବା ଖାଇବା ପାଇଁ। ଏଇଟା ମୋର ଆଜିର ଲଞ୍ଚ: ମାଛ, ଡାଲି, ଭାତ। ଏଇଠି ଲଙ୍କା ଲୁଣ ବି ଅଛି। ଏଇଟା ତ ପାଣି ବୋତଲ, ଏଇଟା ନହେଲେ ହେବନି। ତ ଚାଲ, ଏବେ ଆମେ ଲଞ୍ଚ କରିବା। ଖାଇକି ଟିକେ ମୁଁ ଶୋଇପଡ଼ିଥିଲି। ଏବେ ଉଠିଲି, ପ୍ରବୀର ଭାଇ କବାଟ ବାଡ଼େଇଲେ ବୋଲି। ପ୍ରବୀର ଭାଇଙ୍କର ଟିକେ ଥେରାପି ସେସନ୍ ଚାଲିବ। ତ ଏଇଠି ଦେଖିପାରୁଥିବେ, ପ୍ରବୀର ଭାଇ ଘିଅ କାଢ଼ୁଛନ୍ତି। ଏ ଘିଅଟା ଗରମ କରାହେଇକି ତାଙ୍କ ଆଖିରେ ଢଳା ହେବ। ଏଇଟା ଗୋଟେ ଥେରାପି, ହାଲକା ଗରମ ଥିବ। ମୁଣ୍ଡ ଟିକେ ଜୋରରେ ଚାଲିବ ବୋଲି ପ୍ରବୀର ଭାଇ ମୋତେ କିଛି ଆଲମଣ୍ଡ ଦେଲେ। ତାକୁ ମୁଁ ଖାଇକି ଆଜି ଏଠି ଆମ ଭାଇଙ୍କର ଥେରାପି ଚାଲିଛି ଆଖିରେ। ବର୍ତ୍ତମାନ ମୁଁ ଉପରୁ ସବୁ ପ୍ୟାଣ୍ଟ ସାର୍ଟ ତୋଳିକି ନେଇ ଆସିଛି। ଟିକେ ଓଦା ଥିଲା ବୋଲି ଗୋଟା ଖଟ ଉପରେ ସବୁ ଖେଳେଇ ଦେଇଛି ମୁଁ। ଆଉ ଖେଳେଇ ଦେଇକି ମୁଁ ଏବେ ବାହାରିଛି, ଟିକେ ଯିବି 1 ନମ୍ବର ମାର୍କେଟ, ବୁଲାବୁଲି କରିକି ଆସିବା। ଲିଜେଣ୍ଡାରୀ ଜ୍ଞାନ ଭାଇ ବହୁତ ଦିନ ହେଲା ଗାଁରେ ହଜି ଯାଇଥିଲେ, ଆଜି ମିଳିଛନ୍ତି। ଜ୍ଞାନ ଭାଇ, ଟିକେ ହାଇ କରିଦିଅ ଆମ ଅଡ଼ିଏନ୍ସକୁ। ଭାଇ ରେ, କି ଭିଡ଼ ଆଜି! ଆଜି ରବିବାର ବୋଲି ମୋ ବସ୍ ବହୁତ ଭିଡ଼। ତା ଦେହରେ ଡ୍ରାଇଭରଙ୍କର ଯେଉଁ କଟ୍ ମରା ଓ ବିୟୁଟିଫୁଲ୍! ଏଇଟା ବେଙ୍ଗୁଲି ହେଇ। ବେଙ୍ଗଲି। ଭିଡ଼ ପ୍ରବଳ ଅଛି, ରବିବାର ନା। ଆରେ ନାନୀ। ଇଏ ଆଉ ଗୋଟେ ଆମର ମିତା ନାନୀ ଝୁଲଝୁଲିକି ଚାଲିଛି। ଏଇ ଦେଖେ ଗେଲି, ତୁ ବି ଭିଡ଼ିଓରେ ଆସିଛୁ। ମାର୍କେଟ ବିଲ୍ଡିଂ ଆସିବାର ପ୍ଲାନିଂଟା ଆମର ହଠାତ୍ ହେଇଥିଲା। ଯାହା ହଉ, ସମସ୍ତଙ୍କର ଭେଟ ହେଇଗଲା ଟିକେ। ବନ୍ଧୁଗଣ, ଦେଖିପାରୁଥିବେ, ଏଠି ଗୋଟେ ପୁରୀ ମନ୍ଦିରର ଯେଉଁ ପରିକ୍ରମା ପାଇଁ ଯେଉଁ ପ୍ରୋଜେକ୍ଟଟା ହେଇଛି, ତାର ଗୋଟେ ପ୍ରୋଟୋଟାଇପ୍ ଏଇଠି ଥୁଆ ହେଇଛି ମାର୍କେଟ ବିଲ୍ଡିଂରେ। ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ବହୁତ ଭିଡ଼ ଥିଲା। ଲୋକ ସବୁ ଆସୁଥିଲେ, ଦେଖୁଥିଲେ, ଫଟୋ ଉଠାଉଥିଲେ, ସେଲ୍ଫି ବି ନେଉଥିଲେ। ତ ଆମେ କେମିତି ବାଦ ପଡ଼ିଥାନ୍ତୁ? ତ ମୁଁ ଆସିଗଲି, ସେଠି ଦେଖୁଥିଲି। ଏଠି ବଢ଼ିଆ ବଢ଼ିଆ କଣ୍ଢେଇ ବି ଅଛନ୍ତି। ବାସ୍, ଦେଖୁ ଦେଖୁ ମୁଁ ୟାଙ୍କ ଭିତରେ କୋଉଠି ଟିକେ ହଜିଗଲିଣି। ଖୋଜେ ମୁଁ, ସମସ୍ତେ କୁଆଡ଼େ ଗଲେ? ଭିତରେ ବୁଲୁ ବୁଲୁ ଟିକେ ମୁଣ୍ଡ ବିନ୍ଧିଲା, ଲାଗିଲା ଟିକେ ଚାହା ପାଣି ପିଆ ହେବ। ତ ପାଖରେ ମୁଁ ଦେଖିଲି କଫି ସପ୍। ମୁଁ ଯାଇକି କଫି ନେଇ ଆସିଲି। କଫି ବହୁତ ହି ବଢ଼ିଆ ଟେଷ୍ଟି ଥିଲା। କୁମ୍ଭମେଳାରେ ହଜିଯାଇଥିବା ମୋର ଦୁଇ ଜଣ ସାଙ୍ଗଙ୍କୁ ମୁଁ ଆଜି ମାର୍କେଟ ବିଲ୍ଡିଂରେ ପାଇଛି। ସେମାନେ ତାଙ୍କର କିଣାକିଣିରେ ବ୍ୟସ୍ତ। ଲେଟ୍ ହେଇଗଲାଣି, ଦେଖାଯାଉ ମୋ ବସ୍ ମିଳୁଛି କି ନାହିଁ। ମୁଁ ଆସି ମହିଳା ପୋଲିସ ଷ୍ଟେସନ ପାଖରେ ଅପେକ୍ଷା କରିଛି। ବର୍ଷା ଟିକେ ଟିକେ ପକେଇଲାଣି। ଭାବୁଛି କ'ଣ କେମିତି ଯିବି। ଯାହା ହଉ, 27 ନମ୍ବର ବସ୍ଟେ ବୋଧେ ଆସିଲା। ହଁ, ଏଇଟା 27 ନମ୍ବର ବସ୍। ଚାଲନ୍ତୁ, ଏବେ ପଳେଇବା ଆମ ଘରକୁ। କହିଲୁ ବାପ, କି ଭିଡ଼! ହେଲେ ରଖିଦେ, ରଖିଦେ। ବିଶ୍ୱ ଭାଇ ଏଠି ଗପି ଗପିକି ରଖିଦେ, ରଖିଦେ। ତାଙ୍କ ମିଲ୍ଟା ଏନ୍ଜୟ କରୁଛନ୍ତି। ଓହ, କି କନେକ୍ସନ୍! ହଉ, ରଖିଦେ। ସେଇଠି ଅଛି ଫୋନ୍ଟା, ଏଇଠି କାନରେ ଲାଗିଛି ଇୟରକଡ଼। ଓହ, କି ସୁଖୀ ଜୀବନ! ତ ବର୍ତ୍ତମାନ ଆମେ କରିଦେବା ଡୋର୍ ଲକ୍ ଆଉ ଆମେ ଲାଗି ପଡ଼ିବା ଆମ କର୍ମରେ। ଟାଇମ୍ ପାଖାପାଖି 10:30 ହେଇଯିବ। ତ ଆମେ ଲାଗି ପଡ଼ିବା ଟିକେ ନିତ୍ୟକର୍ମରେ, ତାପରେ ଶୋଇପଡ଼ିବା। ପୁଣି କାଲି ସକାଳୁ ଅଫିସ୍ ବି ଯିବାର ଅଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। Good night. ପୁଣି ଦେଖା ହେବ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ। Till then, good night.